ବର୍ତ୍ତମାନ ଯାହା ବଡ଼ ଖବର, ସ୍କୁଲରେ ପଢ଼ୁଥିବା ସମୟରେ 10ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶ ଦୁରାପାଳ ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆତଙ୍କ ଖେଳି ଯାଇଛି। କୌଣସି କାରଣ ଯୋଗୁଁ ଛାତ୍ରୀଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ୁଛି ବିଦ୍ୟାଳୟ ପରିସର। 10ରୁ ଉର୍ଦ୍ଧ୍ୱ ଛାତ୍ରୀ ପ୍ରଥମେ କେଶ ଦୁରାପାଳ, ପରେ ଗୁରୁତର ହେବାରୁ ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅଭିଭାବକ ମହଲରେ କାନ୍ଦ ବୋବାଳି ପଡ଼ିଥିବା ଦେଖିବାକୁ ମିଳୁଛି। ପୁଣି ଥରେ କହି ରଖୁଛୁ, ସ୍କୁଲରେ ପଢ଼ୁଥିବା ସମୟରେ 10ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶ ଦୁରାପାଳ ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆତଙ୍କ ଖେଳି ଯାଇଛି। କୌଣସି କାରଣ ଯୋଗୁଁ ଛାତ୍ରୀଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ବିଦ୍ୟାଳୟ ପରିସର। 10ରୁ ଉର୍ଦ୍ଧ୍ୱ ଛାତ୍ରୀ ପ୍ରଥମେ କେଶ ଦୁରାପାଳ, ପରେ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି। ଅଭିଭାବକ ମହଲରେ କାନ୍ଦ ବୋବାଳି ପଡ଼ିଥିବା ଦେଖିବାକୁ ମିଳିଛି। ବେଳେବେଳେ କ'ଣ ହୁଏ, ଆମର ଏଇ ବୟସରେ ଝିଅ ଛୁଆଙ୍କର ଗୋଟେ ଫଙ୍କସନାଲ ଗ୍ୟାସ୍ ଉପରେ ଏତେ ଗୋଟେ ଆସେ, ସେଟା ଫିଜିଓଲୋଜିକାଲି ସେମିତି ଇଏ ହୁଏ, ତା'ପରେ ସେଟା ଧୀରେ ଧୀରେ ଆପେ ଆପେ ସେଟା ଧୀରେ ଧୀରେ କମିଯାଏ ଗିନେଟିକ୍ ପ୍ୟାଟର୍ନରେ। ଆମେ ଯେଉଁଗୁଡ଼ା ଦେଖୁଛୁ, ଯଦି ଯେଉଁଟା ସିଭିଅର କେସ୍ ଗୁଡ଼ା ଆମର ଯଦି ଦେଖୁଛୁ, ଚାଲ ଫାଇଣ୍ଡିଂ ଆସୁଛି ଯେ ତା'ର ଛୁଆର କ'ଣ ଗୋଟେ ତା'ର ଏକ୍ଜାମିନେସନ୍ ଫାଇଣ୍ଡିଂ, କାହାର ତା'ର ବିପି ଦେଖୁଛୁ, ପଲ୍ସ ଦେଖୁଛୁ, ହାର୍ଟବିଟ୍ ଦେଖୁଛୁ, ସେଥିରେ ଆମେ ଯଦି କିଛି ଯଦି ତା'ର ଇଏ ଦେଖୁଛୁ, ତା'ହେଲେ ସେ କେସ୍ଟା ଆମେ ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ। ଆଉ ଯେଉଁମାନେ ସିଭିଅର କେସ୍ ନୁହଁ, ସେଟାକୁ ୱିଦାଉଟ୍ ଟ୍ରିଟମେଣ୍ଟରେ ବି ଭଲ ହେଇକି ଛୁଆ ଯାଉଛନ୍ତି ଆମେ ଦେଖୁଛୁ। ଆଉ ଯେଉଁଟା ଆମେ ଦେଖୁଛୁ ଟିକେ ବେଶୀ ସିଭିଅର ହେଉଛି, ସେଟା ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆମେ ସେଟାକୁ ପେଡିଆଟ୍ରିକ୍ସ ପାଖକୁ ବି ରେଫର କରୁଛୁ ଫର୍ଦର ଇଏ ପାଇଁ ସ୍ପେଶାଲିଷ୍ଟ। ହଁ, ପେସେଣ୍ଟରେ କିଛି ଟ୍ରିଟମେଣ୍ଟ ହେଇଥିଲେ 10ରୁ ଏବଭ୍ ଆସିଥିଲେ ଛୁଆ, କିଛି ପିଲା ବି ଭଲ ହେଇଗଲେ, 2-3 ଜଣ ପିଲା ଘରକୁ ପଳେଇଲେଣି ଭଲ ଲାଗିଲା। ଆଉ ଯେଉଁମାନେ କିନ୍ତୁ ଭଲ ଲାଗୁନଥିଲା ଟ୍ରିଟମେଣ୍ଟ ଦେଲା ପରେ ବି, ତାକୁ ଆମେ ଫର୍ଦର ଟ୍ରିଟମେଣ୍ଟ ପାଇଁ ହେୟାର ସେଣ୍ଟର ପଠେଇ ଦେଇଛୁ ଏମ୍ ବି ଚାନ୍ଦପୁରକୁ। ସେଠି ସେମାନେ ସ୍ପେଶାଲ ଦେଖିକି ଯାହା ସବୁ ଇଏ କରିବେ ଟ୍ରିଟମେଣ୍ଟ କରିବେ, ଆମ ଲେବୁଲ ଯେତିକି ଆମେ ସର୍ଭିସ ଦେଇଛୁ, ତା'ପରେ ଦେଖିଲେ ଯେଉଁଟା ରେସ୍ପଣ୍ଡ କରୁନାହାନ୍ତି, ସେଟାକୁ ଆମେ ହାୟର ସେଣ୍ଟରକୁ ରେଫର କରିଦେଇଛୁ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।